ଲଙ୍କା ଗୁଣ୍ଡ ପଡ଼ିଲା, ଲୁଣ ପଡ଼ିଲା, ଏଠି ଗୁଳା ହେଲା। ହୁଁ, ଗୁଳା ହେଲା। ଏମିତି ଭାବରେ ଗୁଳା ଯିବ। ଭଲସେ ତାକୁ ଗୁଳେଇ ଦେବା। ତା ଦେହରେ ଲୁଣ ବି ପଡ଼ିଛି, ହଳଦୀ ଗୁଣ୍ଡ ପଡ଼ିଛି, ଖରାରେ ବି ଦେଖା ହେଇଛି। ବଢ଼ିଆ ବାସ୍ନା ହେଉଛୁ, ଖାଇଯିବା ପାଇଁ ମନ ହେଉଛୁ। ତାପରେ ତାକୁ ଭଲସେ ଗୁଳେଇ ଦେଲେ, ତାପରେ କିଛି ସୋରିଷ ତେଲ ତା ଦେହରେ ଦେଇଦେବା। ଏଇ ଟିପିଣି ଭିତରେ ଅଛି ସୋରିଷ ତେଲ। ସୋରିଷ ତେଲ ଅଳ୍ପ କିଛି ଢାଳିବା, କାହିଁକିନା ଆମର ସୋରିଷ ତେଲ ବର୍ତ୍ତମାନ ଆଣା ହେଇନି। ପଇସା ପତ୍ର ବର୍ତ୍ତମାନ ଟିକେ ସର୍ଟ ସାର୍ଟ। ଅଳ୍ପ ଟିକେ ଢାଳିଦେଲେ ସୋରିଷ ତେଲ। ତାପରେ ତାକୁ ଆଉ ଥରେ ଗୋଳେଇ ଦେବା, ଭଲସେ ଗୋଳେଇ ଦେବା। ଇଏ ମସଲା ପୁରା ଝୁଝୁଳିଆ ହେଇଯାଇଛି। ୟା ଦେହରୁ ଯେଉଁ ପାଣିଟା ବାହାରିବ, ପାଣିଟା ବାହାରିବ, ସିଏ ଏଇ ଯେଉଁ ଝୁଝୁଳିଆ ହେଇଯାଇଛି, ସେ ତାକୁ ପୁରା ମେଣ୍ଟି କରିନେବ। ତାପରେ ତାକୁ କିଛି ଦିନ, ଦୁଇ ଚାରିଟା ପାଞ୍ଚ ଥର ଖରାରେ ବସେଇ ଦେଲା ପରେ, 2-4 ଦିନ, ତାପରେ ତାକୁ ଆମେ ଆଉ ଟିକେ ଆଉ ତେଲ ପଡ଼ିବ। ତଥାପି ଆହୁରି 1 କେଜି ତେଲ ନିହାତି ଦରକାର। ଭଲସେ ଗୋଳେଇଦେବା। ହଁ, ପାଣି ମରିବା ଏନେ ଶୁଖି ନାହିଁ। ହଁ, ନା ବେଶୀ ଏ ଯୋଉ ଟିକେ ଟିକେ ଖରା ହଉଛି ନା। ହଁ, ଏଇ ଟିକେ ଅଳ୍ପ ଟିକେ ମସଲା କରିଦେଇଥିଲି ନା, ମୁଁ ଟିକେ ଗୋଳେଇ ଦିଏ। ପୁରା ଶୁଖିଗଲେ ଗୋଳେଇନେ ଭଲ ହବନି। ଏ ଟିକେ କଞ୍ଚା ଅଛି, କଞ୍ଚା ଉପରେ ଗୋଳେଇ ଦେଲେ ଭଲ ହବ। ଅଳ୍ପ ଟିକେ ମସଲା ଦେଇ ଗୋଳେଇ ଦିଏ। ତାପରେ ପଇସା ହେନେ ଆଉ ଥରେ ଆଣିକି ଭଲସେ ମସଲା ବେଶୀ ଟିକେ ଦିଆହବ। ତାପରେ ଅଳ୍ପ କିଛି ଟିକେ ଚିନି ପଡ଼ିବ। ଆମର ଟିକେ ମିଠା ଖାଆନ୍ତିନି ତ, ଆଚାର ଗୋଟା ଆଚାର ଆମର ଖାଇବେ। ବାସ୍, ଏବେ ଆକୁ ଆମେ ଖରାର ବସେଇଦେବା। ଆଚାର ପ୍ରସ୍ତୁତି ହେଇଗଲା। ଖରାର ବସି ସାରିଲା ପରେ ଆଧିରେ ଆହୁରି ତେଲ ପଡ଼ିବ, ମସଲା ପଡ଼ିବ, ଆହୁରି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, କଳା ଜିରା, ସୋରିଷ, ମେଥି ସବୁ ପଡ଼ିବ। ଭାଜିକି ତାକୁ ଗୁଣ୍ଡ କରି ପକାବ, କାହିଁକି ନା ସେ ଭଲସେ ଟିକେ ବାସ୍ନା ଆସିବ, ସ୍ମେଲ୍ ହେବ, ଆଚାରଟା ଭଲ ଲାଗିବ।